ବାତ୍ୟା ପରେ ପାଣିରେ ଖେଳୁଛି ବାସୁକି ନାଗ, ଭୟରେ ଥରହର ଲୋକେ। ବାସୁକି ନାଗ ଦେଖି ଥରହର ସମସ୍ତେ। ପାଣିରେ ଖେଳୁଛି ବାସୁକି ନାଗ, ଲୋକେ ଦେଖି ଭୟରେ ହେଲେଣି ଥରହର। ଦୁଇ ଦିନ ଧରି ବାତ୍ୟାର ପ୍ରଭାବରେ ବର୍ଷା ପବନ ସବୁ କିଛି ଛାରଖାର କରିଦେଇ ଚାଲିଗଲା। ରାସ୍ତାରେ ବେକେ ବେକେ ପାଣି ଲହଡ଼ି ଖେଳୁଛି। ପଶ୍ଚିମବଙ୍ଗ ବେହାଲ କହିଲେ କିଛି ଭୁଲ ହେବ ନାହିଁ। ଭାଙ୍ଗି ଯାଇଛି ଲୋକଙ୍କ ଘର ଦ୍ୱାର, ଏବେ ସିନା ଛାଡ଼ି ଯାଇଛି, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଓ ଏହାରି ଭିତରେ ଆଉ ଏକ ଛାତିଧରା ଖବର ସମସ୍ତଙ୍କୁ ଚକିତ କରିଛି। ବାସୁକି ନାଗ ଦେଖି ଲୋକେ ଭୟରେ ହେଉଛନ୍ତି ଥରହର। ତେବେ କେଉଁଠୁ ବାହାରିଲା ଏହି ବାସୁକି? ଏହା ଦେଉଛି କି କଳିଯୁଗ ଶେଷ ହେବାର ସଙ୍କେତ? ଆସନ୍ତୁ ଏହା ଉପରେ ନଜର ପକାଇବା। ଯେତେବେଳେ ବାତ୍ୟା ରେମାଲ ସ୍ଥଳଭାଗ ଛୁଇଁଥିଲା ସେତେବେଳେ ଆହୁରି ଭୟଙ୍କର ରୂପ ନେଇଥିଲା। ଢୋ ଢୋ ବର୍ଷା କାଚିବା ଆରମ୍ଭ କରିବା ସହିତ ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଳୟଙ୍କରୀ ରୂପ ଦେଖିବାକୁ ଦେଇଥିଲା। ବାତ୍ୟା ରେମାଲର ପ୍ରଭାବରେ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗିଥିଲା। ବାଂଲାଦେଶର ପ୍ରାୟ 19 ଜିଲ୍ଲାରେ ବାତ୍ୟା ରେମାଲର ପ୍ରଭାବରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏତିକି ବେଳେ ବର୍ଷା ପାଣିରେ ଏକ ବିରାଟ ସାପ ଖେଳୁଥିବା ଦେଖି ଲୋକେ ତାକୁ ବାସୁକି ନାଗ ବୋଲି କହିଥିଲେ, ଆଉ ଯାହାପରେ ସମସ୍ତେ ଚକିତ ଓ ଭୟଭୀତ ହୋଇପଡ଼ିଥିଲେ। ମାତ୍ର ଶେଷରେ ଜଣାପଡ଼ିଥିଲା ତାହା ବାସୁକି ନାଗ ନୁହେଁ, ଏକ ବିଷଧର ସାପ ବୋଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।